କଲମ ଧରିଥିବା ହାତ ନିଜ ପେଟ ପୋଷିବାକୁ ଶ୍ରମିକ ସାଜିବାକୁ ବାଧ୍ୟ ହେଉଛି। ସାଙ୍ଗସାଥି ସବୁ ସେଟେଲ୍ ହେଇଗଲେଣି ଆଉ ମୁଁ ଆଜି ବି ସେଇ ପୁରୁଣା ମେସ୍ ରୁମ୍ରେ ଭାଗ୍ୟକୁ ଆଦରି ବସିଛି। ସଂଘର୍ଷର ଦିନଗୁଡ଼ିକ ଏତେ ନିଶବ୍ଦ ଯେ ନିଜ କାନ୍ଦ ମଧ୍ୟ ନିଜକୁ ଶୁଭେ ନାହିଁ, କେବଳ ତକିଆଟା ଲୁହରେ ଭିଜିଯାଏ। ଗୋଟିଏ ମେସ୍ ରୁମ୍ ବା ଗୋଟେ ଛୋଟ କୋଠରେ ବସି ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପିଲାଟିର ଜୀବନ କେତେ କଷ୍ଟକର, ତାହା କେବଳ ସେଇ ପିଲାଟା ହିଁ ଜାଣେ। ଏଇଟା ଗୋଟେ ରୁମ୍ ନୁହଁ, ସେଇଟା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ସେଠି ଥାକ ଥାକ ବହି ଅଛି, ସିଲାବସ୍ ଅଛି, ଆଉ ଅଛି ବାପ ମାଙ୍କର ଆଖିର ଆଶା। କିନ୍ତୁ ଦୁଃଖର କଥା, ଆଜି ଆମେ ଯୋଗ୍ୟତା ଥାଇ ମଧ୍ୟ ବେକାର। ଆମେ ଦିନରାତି ଏକ କରି ପଢ଼ୁଛୁ, ଆଖିର ନିଦ ହଜେଇ ଦେଉଛୁ, ହେଲେ ଯେତେବେଳେ ଖବରକାଗଜ ଖୋଲୁଛୁ, ସେତେବେଳେ ଦେଖିବାକୁ ମିଳୁଛି ଶୂନ୍ୟ ପଦବୀ ବା ନୋ ଭେକେନ୍ସି। କେବେ କେବେ ତ ବର୍ଷ ବର୍ଷ ଧରି କୌଣସି ବିଜ୍ଞପ୍ତି ବା ନୋଟିଫିକେସନ୍ ହିଁ ଆସୁନି। ଆମେ କାହା ପାଇଁ ପଢ଼ିବୁ? କେଉଁ ପରୀକ୍ଷା ପାଇଁ ନିଜର ଜୀବନକୁ ବାଜି ଲଗେଇବୁ? ଯଦି ପରୀକ୍ଷା ହେଉଛି, ତେବେ ଲିକ୍ ହେଉଛି, ନହେଲେ କୋର୍ଟ କଚେରୀ ମାମଲାରେ ବର୍ଷ ବର୍ଷ ଧରି ଅଟକି ରହୁଛି। ଏ ବ୍ୟବସ୍ଥା ଆମ ସମୟର ମୂଲ୍ୟ ବୁଝେ ନାହିଁ। ଏ ବ୍ୟବସ୍ଥା ବୁଝୁନାହିଁ ଯେ ଆମ ବୟସ ଗଡ଼ି ଗଡ଼ି ଯାଉଛି। ସବୁଠାରୁ ବଡ଼ ଦୁଃଖ ତେବେ ହୁଏ, ଯେତେବେଳେ ଘରୁ ବାପାଙ୍କର ଫୋନ୍ ଆସେ। ବାପା ନିଜେ ଚିରା ଚପଲ ପିନ୍ଧି ନିଜର ଔଷଧ ଖର୍ଚ୍ଚ କାଟି ଆମକୁ ପଇସା ଦିଅନ୍ତି। ସେ ଫୋନ୍ କରି ପଚାରନ୍ତି, "ବାବାରେ, ପରୀକ୍ଷା କେବେ ହେବ? ଚାକିରିଟା ଏଥର ହେବ ତ?" ସେତେବେଳେ ଗଳା ଶୁଖିଯାଏ, ଆଖିରୁ ଲୁହ ଝରିଯାଏ। ମିଛ ହସଟିଏ ହସି କହିବାକୁ ପଡ଼େ, "ହଁ ବାପା, ଏଥର ହେଇଯିବ।" କିନ୍ତୁ ଭିତରେ ଭିତରେ ଆମେ ଜାଣିଥାଉ ଯେ ପଦବୀ ନାହିଁ, ପୋଷ୍ଟ ହିଁ ନାହିଁ, ନୋଟିଫିକେସନ୍ ହିଁ ନାହିଁ, ଚାକିରି ହେବ କେଉଁଠୁ? ଆମେ ଆମ ନଜରରେ ନିଜେ ଦୋଷୀ ସାଜିଯାଉ। ସମାଜ ଆମକୁ ଯିବାକୁ ଦିଏ ନାହିଁ। ପଡ଼ୋଶୀ, ସମ୍ପର୍କୀୟ ସମସ୍ତଙ୍କର ଗୋଟେ ପ୍ରଶ୍ନ, "ଆରେ, ଏତେ ବର୍ଷ ହେଲା କରୁଛୁ କ'ଣ? ସେ ଚାକିରି ପାଇଲା, ତୁ କ'ଣ କରୁଛୁ?" ସେମାନେ ଆମ ପରିଶ୍ରମ ଦେଖନ୍ତି ନାହିଁ, ସେମାନେ କେବଳ ସଫଳତା ଖୋଜନ୍ତି। ଏଇ ଲୁହ, ଏଇ ସଂଘର୍ଷ ଆମକୁ ଦୁର୍ବଳ କରିପାରେ, କିନ୍ତୁ ଆମେ ହାର ମାନିବାନି। ଆମେ ଆମର ହକ୍ ମାଗୁଛୁ, କାହା ପାଇଁ ଭିକ ମାଗୁନାହାନ୍ତି। ଯଦି ଆମେ ପଢ଼ିପାରୁଛୁ, ତେବେ ଆମ ନିଜ ସ୍ୱର ମଧ୍ୟ ଉତ୍ତୋଳନ କରିପାରିବୁ। ଏଇ ନୋ ଭେକେନ୍ସିର ଅନ୍ଧାର ଦିନେ ନା ଦିନେ ଦୂର ହେବ। ମୋର ସମସ୍ତ ଚାକିରି ଆଶାୟୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସାଙ୍ଗମାନଙ୍କୁ ଅନୁରୋଧ, ନିଜକୁ କେବେ ଏକୁଟିଆ ଭାବନ୍ତୁ ନାହିଁ। ଏ ଲଢ଼େଇ ହେଉଛି।